ଜୟ ଜଗନ୍ନାଥ ଭାଇମାନେ। ବର୍ତ୍ତମାନ ଆମେ ଗୋଟେ ଟ୍ରାକ୍ଟରର ଇଞ୍ଜିନ୍ ବ୍ଲକ୍ ଫାଟି ଯାଇଛି, ତ ତାକୁ ଚେକ୍ କରିବା ପାଇଁ ଆମେ ବର୍ତ୍ତମାନ ଏନ୍ଟିପିସି ବାହାରିଲୁ। ତ ଅନୁଗୁଳରୁ ବାହାରି ଆମେ ବର୍ତ୍ତମାନ ହିଙ୍ଗୁଳା ମନ୍ଦିର ଯାକେ ପହଞ୍ଚି ଆସିଲୁଣି। ବର୍ତ୍ତମାନ ହିଙ୍ଗୁଳା ମନ୍ଦିରରେ ମାଆଙ୍କୁ ଟିକେ ଦର୍ଶନ କରିଦେଇକି ଆମେ ବର୍ତ୍ତମାନ ବାହାରି ଗଲୁ କଣିହାଁ। ତ ବର୍ତ୍ତମାନ ଆମେ କଣିହାଁ ଯାକେ ପହଞ୍ଚି ଆସିଲୁଣି। କଣିହାଁରୁ ବର୍ତ୍ତମାନ ଆମକୁ କଣିହାଁ ଆସପଣ୍ଡ ଯିବାର ଅଛି। ତ ବର୍ତ୍ତମାନ ଆମେ ଆସପଣ୍ଡକୁ ଆସିଗଲୁ। ଆସପଣ୍ଡରୁ ଟପ୍କୁ ଚଢ଼ିବାକୁ ହେବ। ତ ଏଇ ରାସ୍ତାରେ ବର୍ତ୍ତମାନ ଆସପଣ୍ଡର ଟପ୍କୁ ଆମେ ପହଞ୍ଚି ଆସିଲୁ। ଟପ୍ରୁ ଆଉ କିଛି ବାଟ ଗଲା ପରେ ଆମର ଗାଡ଼ିଟିକୁ ରଖାହେଇଛି। ତ ବର୍ତ୍ତମାନ ଆମେ ଗାଡ଼ି ପାଖରେ ପହଞ୍ଚିଗଲୁ। ଇଏ ହେଉଛି ଫାର୍ମ ଟ୍ରାକ୍ 60 ଆଣ୍ଡ 65, 65 ଏଚ୍ପିର ଗାଡ଼ି। ଇଏ ହେଉଛି ବିଏସ୍ 6 ନୂଆ ମଡ଼େଲ ସିଆର୍ଡିଆଇ ଇଞ୍ଜିନ୍। ସିଆର୍ଡିଆଇ ଇଞ୍ଜିନ୍ର ଫୁଲ୍ ଫର୍ମ ହେଲା କମନ୍ ରେଲ୍ ଡିଜେଲ ଇଞ୍ଜେକ୍ସନ୍। ଏଇ ଗାଡ଼ିର ବର୍ତ୍ତମାନ ଏଇ ଲୋଡର ଫିଟିଂ ହେଇଛି, କିନ୍ତୁ ଲୋଡର ଫିଟିଂ ହେଇଥିବାରୁ ଆଗ ପଟ କାଉଣ୍ଟର ୱେଟ୍ ବୋଲ୍ଟ ଢିଲା ହେଇଯାଇଛି। ତ କଷ୍ଟମର ଜାଣିପାରିନାହାନ୍ତି, ତାକୁ ଟାଇଟ୍ ନ ମାରିବାରୁ ଇଏ ବ୍ଲକ୍ଟି ଫାଟି ଯାଇଛି। ତ ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ପୋଛାପୋଛି କରିକି ବ୍ଲକ୍ଟିକୁ ଚେକ୍ କରିବା। ବର୍ତ୍ତମାନ ଆମେ ପୋଛାପୋଛି ଭଲ ଭାବରେ କରିନେଲେ। କରିନେଇ ସାରିଲା ପରେ ବର୍ତ୍ତମାନ ଆମେ କେଉଁଠୁ ଅଏଲ୍ ବାହାରିଛି ପ୍ରପର୍ ଚେକ୍ ନ କରିକି ଆମେ କିଛି କହିପାରିବାନି। ବର୍ତ୍ତମାନ ଆମେ ଚେକ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ଆମର ମୋବିଲ ତଳ ପଟୁ ବହୁଛି। ବର୍ତ୍ତମାନ ଆମେ ୟାକୁ ହାତରେ ଦେଖେଇଦେବି। ବର୍ତ୍ତମାନ ଇଏ ତ ଏଠି କାମ ହେଇପାରିବନି, ତ ସୋରୁମ୍ ଠିକି ନେବାକୁ ପଡ଼ିବ।